ରାତ୍ରି ଭୋଜନ କରିବାର ଉପଯୁକ୍ତ ସମୟ କେଉଁଟା ଜାଣନ୍ତୁ। ସୁସ୍ଥ ରହିବା ପାଇଁ ଏକ ସୁସ୍ଥ ଜୀବନଶୈଳୀର ଆବଶ୍ୟକତା ରହିଛି। ଲୋକମାନେ କ'ଣ ଖାଇବେ ଏବଂ କେବେ ଖାଇବେ ତାହା ଉପରେ ଧ୍ୟାନ ଦିଅନ୍ତି ନାହିଁ। ରାତ୍ରି ଭୋଜନ କରିବାର ସମୟ ନିର୍ଣ୍ଣୟ କରିବା ଏକ ବ୍ୟକ୍ତିଗତ ପସନ୍ଦ, ତେବେ ଜୀବନଶୈଳୀ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଭିନ୍ନ ହୋଇପାରେ। ଯେତେବେଳେ କୌଣସି ଆକାର ଫିଟ୍ ସବୁ ଉତ୍ତର ନାହିଁ। ଅନେକ କାରଣ ଆପଣଙ୍କ ରାତ୍ରି ଭୋଜନ କରିବା ବିଷୟରେ ଆପଣଙ୍କ ନିଷ୍ପତ୍ତି ଦେବାରେ ସାହାଯ୍ୟ କରିଥାଏ। ରାତ୍ରି ଭୋଜନ ସମୟ ନିର୍ଣ୍ଣୟ କରିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କ ଦୈନନ୍ଦିନ ଜୀବନଶୈଳୀ। ଯଦି ଆପଣ 1 9ଟା 5ଟା ଅଫିସରେ କାମ କରୁଛନ୍ତି, ତେବେ ଆପଣ କାମରୁ ଘରକୁ ଫେରିବା ପରେ ସନ୍ଧ୍ୟା 6ଟା କିମ୍ବା 7ଟାରେ ଡିନର୍ କରିପାରନ୍ତି। ଅନ୍ୟପଟେ, ଯଦି ଆପଣ ସନ୍ଧ୍ୟା ସିଫ୍ଟରେ କାମ କରନ୍ତି, ତେବେ ଆପଣଙ୍କୁ ସେହି ଅନୁଯାୟୀ ଆପଣଙ୍କ ରାତ୍ରି ଭୋଜନ ସମୟ ନିର୍ଦ୍ଧାରଣ କରିବାକୁ ପଡ଼ିପାରେ। ଖାଲି ପେଟରେ କ'ଣ ଖାଇବା ଉଚିତ? ଆପଣଙ୍କ ଶରୀରର କ୍ଷୁଧା ସୂଚନା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ପ୍ରତ୍ୟେକ ସନ୍ଧ୍ୟାରେ ଏକ ନିର୍ଦ୍ଦିଷ୍ଟ ସମୟରେ ଭୋକିଲା ଅନୁଭବ କରୁଛନ୍ତି, ଏହା ଏକ ଭଲ ସୂଚକ ହୋଇପାରେ ଯେ ରାତ୍ରି ଭୋଜନ କରିବାର ଏହା ଉପଯୁକ୍ତ ସମୟ। ତଥାପି, ପ୍ରକୃତ କ୍ଷୁଧା ସୂଚନା ଅପେକ୍ଷା ଅଭ୍ୟାସରୁ ଖାଇବାକୁ ମନେ ରଖନ୍ତୁ, କାରଣ ଏହା ଅତ୍ୟଧିକ ଭୋଜନ କରିବାରୁ ନିବୃତ୍ତ କରାଇଥାଏ। ଅନେକ ଲୋକଙ୍କ ପାଇଁ ରାତ୍ରି ଭୋଜନ କେବଳ ପୋଷଣ ବିଷୟରେ ନୁହେଁ, ବରଂ ପ୍ରିୟଜନଙ୍କ ସହ ସମୟ ବିତାଇବାର ଏକ ବାହାନା ଭାବରେ କାର୍ଯ୍ୟ କରିଥାଏ। ଯଦି ଆପଣଙ୍କ ପରିବାର କିମ୍ବା ରୁମମେଟ୍ଙ୍କ ସହିତ ରୁହନ୍ତି, ଆପଣ ଏକ ନିର୍ଦ୍ଦିଷ୍ଟ ସମୟରେ ଡିନର୍ କରିବାକୁ ନିଶ୍ଚିତ କରିପାରନ୍ତି। ସେହିଭଳି, ଯଦି ଆପଣଙ୍କର ସାଙ୍ଗମାନଙ୍କ ସହିତ ଖାଇବା ଯୋଜନା କରିଛନ୍ତି, ତେବେ ଆପଣଙ୍କୁ ସେହି ଅନୁଯାୟୀ ଆପଣଙ୍କ ଡିନର୍ ସମୟ ନିର୍ଦ୍ଧାରଣ କରିବାକୁ ହେବ। ଆପଣଙ୍କ ଭୋଜନର ସମୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। କେତେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସନ୍ଧ୍ୟା ପୂର୍ବରୁ ଖାଇଲେ ହଜମ, ନିଦର ଗୁଣବତ୍ତା ଏବଂ ଓଜନ ପରିଚାଳନା ପାଇଁ ଲାଭଦାୟକ ହୋଇପାରେ। ଅନ୍ୟପଟେ, ଶୋଇବା ପୂର୍ବରୁ ଖାଇଲେ ଏହା ନିଦ୍ରା ଉପରେ ପ୍ରଭାବ ପକାଇପାରେ, ନିଦ ଭାଙ୍ଗିଯାଏ ଏବଂ ଅସହଜ ମନେ ହୁଏ। ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା ଖାଦ୍ୟପେୟର ପ୍ରତିବନ୍ଧକ ଅଛି, ତେବେ ଆପଣଙ୍କର ଆବଶ୍ୟକତା ପାଇଁ ସର୍ବୋତ୍ତମ ଭୋଜନ ସମୟ ନିର୍ଣ୍ଣୟ କରିବା ପାଇଁ ଡାଏଟିସିଆନଙ୍କ ସହିତ ପରାମର୍ଶ କରିବା ଜରୁରୀ ଅଟେ। ରାତ୍ରି ଭୋଜନର ସମୟ ଅଞ୍ଚଳ ଓ ସଂସ୍କୃତି ଅନୁଯାୟୀ ଯଥେଷ୍ଟ ଭିନ୍ନ ହୋଇପାରେ। କେତେକ ସଂସ୍କୃତିରେ ରାତ୍ରି ଭୋଜନ ଦିନର ସବୁଠାରୁ ବଡ଼ ଏବଂ ବିସ୍ତୃତ ଭୋଜନ ହୋଇଥିବା ବେଳେ, ଅନ୍ୟମାନଙ୍କ ମଧ୍ୟରେ ଏହା ସନ୍ଧ୍ୟା ପୂର୍ବରୁ ପରିବେଷିତ ହାଲୁକା ଭୋଜନ ହୋଇପାରେ। ଆପଣଙ୍କ ରାତ୍ରି ଭୋଜନର ସମୟ ଉପରେ ନିଷ୍ପତ୍ତି ନେବାବେଳେ ଆପଣଙ୍କ ସାଂସ୍କୃତିକ ପୃଷ୍ଠଭୂମି ଏବଂ ରାନ୍ଧିବା ଶୈଳୀ ଉପରେ ମଧ୍ୟ ବିଚାର କରାଯିବା ଆବଶ୍ୟକ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ରାତ୍ରି ଭୋଜନ କରିବାକୁ ଡାଏଟିସିଆନ୍ ପରାମର୍ଶ ଦେଇଥାନ୍ତି। ପ୍ରଥମତଃ, ଏହା ଶରୀରର ପ୍ରାକୃତିକ ସର୍କାଡିଆନ୍ ସ୍ତର ସହିତ ସମାନ୍ତରାଳ ହୋଇଥାଏ। ମେଟାବୋଲିଜିମ୍ ଅଧିକ ସକ୍ରିୟ ଥିବାରୁ ଏହା ହଜମ ହେବାକୁ ଅନୁମତି ଦେଇଥାଏ। ସନ୍ଧ୍ୟା ପୂର୍ବରୁ ଖାଇଲେ ଶରୀରକୁ ଭୋଜନ ସଂସାଧିତ କରିବାକୁ ସମୟ ମିଳିଥାଏ, ଯାହାଦ୍ୱାରା ବଦହଜମି ସମସ୍ୟା ଆଶଙ୍କା କମ୍ ହୋଇଥାଏ। ଏହି ତଥ୍ୟ କେବଳ ସାଧାରଣ ସୂଚନା ଉପରେ ଆଧାରିତ। ଓଡ଼ିଶା ନ୍ୟୁଜ୍ ଏହାକୁ ନିଶ୍ଚିତ କରିନାହିଁ। କୌଣସି ପ୍ରୟୋଗ କରିବା ପୂର୍ବରୁ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ।